ପଞ୍ଚାୟତର ହାଲଚାଲରେ ଦେଖି ଗ୍ରାମ ପଞ୍ଚାୟତର ସମାଜସେବୀ ତଥା ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ପ୍ରବୋଧ କୁମାର ଦାସ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦେଘି ଗ୍ରାମ ପଞ୍ଚାୟତର ସମାଜସେବୀ ତଥା ବର୍ତ୍ତମାନର ଦେଘି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରବୋଧ କୁମାର ଦାସ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କାର୍ଯ୍ୟ ଦକ୍ଷତା ଏବଂ ଭଲ କାମ ଦେଖି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା କରିବା ସହିତ ଏବଂ ବର୍ତ୍ତମାନର ଦେଘି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦାସ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିବା ସହିତ ଏବେ ସମାଜସେବାରେ ନିଜକୁ ନିୟୋଜିତ କରିବା ସହିତ ଅଞ୍ଚଳବାସୀଙ୍କର ଦୁଃଖରେ ସୁଖରେ ଠିଆ ହୋଇ ସାହାଯ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ଅଞ୍ଚଳର ରାସ୍ତାଘାଟ, ପୋଖରୀ, ମନ୍ଦିର, ମଣ୍ଡପ, ସ୍କୁଲ ବିଭିନ୍ନ କାର୍ଯ୍ୟ କରିବା ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି। ଶ୍ରୀଯୁକ୍ତ ଦାସ ଜଣେ ଶାନ୍ତ ସରଳ ସ୍ୱଭାବର। ଶ୍ରୀଯୁକ୍ତ ଦାସ ଆମ ନୈତିକ ମୂଲ୍ୟବୋଧ, ସମ୍ବେଦନଶୀଳତା ଏସବୁ ଭିତରେ ବି ଆମ ଭିତରେ ବହୁତ ଅନନ୍ୟ ଅଛନ୍ତି। ସେମାନେ ନିଜ ପାଇଁ ନୁହେଁ, ଏ ସମାଜ ପାଇଁ ଭାବନ୍ତି ଆଉ ସମାଜସେବୀ ହିସାବରେ ସମାଜର କାମ କରନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନମସ୍କାର, ମୁଁ ପ୍ରବୋଧ କୁମାର ଦାସ, ଦିଘି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ 2 ବର୍ଷ ଭିତରେ ବହୁତ ଗୁଡ଼ିଏ କାମ କରିଛୁ, ବିଶେଷ କରି ଦିଘିଠାରେ କଲ୍ୟାଣ ମଣ୍ଡପ ନିର୍ମାଣ ଏବଂ ମହିମା ସେତୁ, ଯାହାକି ଗୋରଡ଼ିଆ ଠାରୁ କାଲୁରିଆ ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀ ଉପରେ 254 କୋଟି ଟଙ୍କା ଖର୍ଚ୍ଚ କରାଯାଇ ମହିମା ସେତୁ ନିର୍ମାଣ ହୋଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଖଣି ଇସ୍ପାତ ପୂର୍ତ୍ତ ବିଭାଗ, ଯିଏକି ମହିମା ସେତୁର ଉଦ୍ୟୋକ୍ତା, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମାନ୍ୟବର ମନ୍ତ୍ରୀ କହି ଏ ମହିମା ସେତୁକୁ ମେ 29 ଦିନ ଉଦ୍ଘାଟିତ କରିଛନ୍ତି ଏବଂ ପଞ୍ଚାୟତରେ ପାନୀୟ ଜଳ ରହିଛି। ଦିଘି, ମୁଗୁପଦା, କେନ୍ଦୁଝୁମି ପାଇଁ ଉକ୍ତ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଗୋରଡ଼ିଆ, ସଦେପୁର, କୟନାଳୀ, ବାଲିଚତୁରୀ, ଶାଳପଡ଼ା, ଆକୁ ମଧ୍ୟ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ରାସ୍ତାଘାଟ PMJSY ରୋଡ଼, ଯାହାକି ସଦେପୁର ଠାରୁ ଦିଘି ନିର୍ମାଣ ହୋଇଛି, ଏବଂ ବିଗତ କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଏ ମାଧ୍ୟମରେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଇ 16 ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବିଭିନ୍ନ ରାସ୍ତାଘାଟ ମଧ୍ୟ ନଦୀକୂଳ ରାସ୍ତା ନିର୍ମାଣ ହୋଇଛି। ଗୋରଡ଼ିଆର ଝରଣ ପୋଖରୀକୁ ମଡ଼େଲ ଟ୍ୟାଙ୍କ ଭାବରେ ନିଆଯାଇଛି। ମୁଗପଦା ଗାଧୁଆ ପୋଖରୀକୁ ମଧ୍ୟ ମଡ଼େଲ ଟ୍ୟାଙ୍କ ଭାବରେ ନିଆ ହୋଇ ଅର୍ଥ ବରାଦ କରାଯାଇ କାର୍ଯ୍ୟକ୍ରମ କରାଯାଇଛି ଏବଂ ପ୍ରତି ଗାଁର କଂକ୍ରିଟ ରାସ୍ତା କରାଯାଇଛି, ପ୍ରତି ଗାଁକୁ ଆଲୋକୀକରଣ କରାଯାଇଛି ଏବଂ ଦିଘି ସ୍କୁଲ, ଗୋରଡ଼ିଆ UP ସ୍କୁଲ, ଏହିସବୁ ସ୍କୁଲକୁ ମଧ୍ୟ ଅନୁଦାନ ଦିଆଯାଇଛି। ଦିଘି ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ 5T ରୂପାନ୍ତରିକରଣ କରାଯାଇ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହିଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦିଘି ଗ୍ରାମ ପଞ୍ଚାୟତରେ ଅଦ୍ୟାବଧି ଚାଲୁ ରହିଛି। ଏହିସବୁ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ କାମାକ୍ଷାନଗର ବିଧାୟକ ତଥା ଖଣି ଇସ୍ପାତ ପୂର୍ତ୍ତ ବିଭାଗର ମନ୍ତ୍ରୀ ମାନ୍ୟବର ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ବିଭିନ୍ନ ଫଣ୍ଡସ ଯୋଗାଇ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସ୍ଥାନୀୟ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
এবং নমস্কার করি। ওড়িশা প্লাস খবর।